ବିଜେଡିରେ ଯୋଗଦେଲେ ଓଢୋରା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ରବିବାର ଅପରାହ୍ନ ତିନି ଘଣ୍ଟା ସମୟରେ ବେଲଘଣ୍ଠା ସ୍ଥିତ ମା' ବ୍ରାହ୍ମଣ ଦେବୀ ପୀଠରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ପୂର୍ବରୁ ପଞ୍ଚାୟତ ନିର୍ବାଚନ ପରେ ପଞ୍ଚାୟତ ଅଧ୍ୟକ୍ଷ ନିର୍ବାଚନ ପୂର୍ବ ଦିନ ବିଜେପିରୁ ଇସ୍ତଫା ଦେଇ ତତ୍କାଳୀନ ବିଜେପି ମଣ୍ଡଳ ସଭାପତି ଥିବା ଉଢୋଡା ପଞ୍ଚାୟତର ଯୁବ ସମିତି ସଭ୍ୟ ସୁଧାଂଶୁ ଶେଖର ପୋଲାରୀ ପ୍ରଶାନ୍ତ ନାୟକଙ୍କୁ ସମର୍ଥନ କରି ବିଜେଡିରେ ଯୋଗ ଦେଇଥିଲେ ଆଜି ସୁଧାଂଶୁଙ୍କ ଶତାଧିକ ସମର୍ଥକ ସ୍ରୋଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ ବ୍ଲକ ବିଜେଡି ସଭାପତି ଏସ୍ ରାମେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ସ୍ରୋଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଶତାଧିକ ବିଜେପି କର୍ମୀ ବିଜେଡ଼ିରେ ମିଶିଥିବାରୁ ଆଗାମୀ ଦୁଇହଜାର ଚବିଶ ସାଧାରଣ ନିର୍ବାଚନରେ ଏହା ଆଣ୍ଟିବାୟୋଟିକ୍ ସଦୃଶ୍ୟ କାର୍ଯ୍ୟ କରିବ ବୋଲି ପ୍ରକାଶ କରିବା ସହ ବେଳଗୁଣ୍ଠା ଏବଂ ସ୍ରୋଡ଼ା ଏନ୍ଏସ୍ସି ଓ ବିଭିନ୍ନ ପଞ୍ଚାୟତରୁ ଆହୁରି ବହୁ ନେତା ବିଭିନ୍ନ ଦଳରୁ ଆସି ବିଜେଡ଼ିରେ ଯୋଗଦେବେ ବୋଲି એ ણ પર્વ અતમ અતિથિરૂપે પત સમિતિ અધ્યક્ષ પ્રશાંત કુમાર નાયક બેલગુ નગરપાળ ફિરોજ કુમાર સેઠી પૂર્વત ઉપનગરપાળ પ્રશાંત કુમાર સાહુ ગોબરા સમિતિ સભ્ય બીપાદ જેના 47 નંબર ઝોન સભાપતિ પાત્ર ઉઢુરા સરપંચ વિષ્ણુ સેઠી પ્રતિનિધિ પંચનન સામલ જુવનેતા નંચલ સ્વાઈ પંચાયત બીજેડી સભાપતિ સંતોષ કુમાર જેના સરજ કુમાર સ્વાય પ્રમુખ અતિથિભાભ વિધાયક શ્રી સ્વાયેરરૂ ଦଳକୁ ସ୍ଵାଗତ କରିଥିଲେ ଆଗାମୀ ଦିନରେ ମନମାଲିନ୍ୟ ଭୁଲି ସମସ୍ତେ ଏକତ୍ରିତ ହୋଇ ଗରିବ ଲୋକଙ୍କ ସେବା ମନୋବୃତ୍ତି ରଖି ଆଗକୁ ବଢିବା ପାଇଁ ପରାମର୍ଶ ଦେଇଥିଲେ ଆଜିର ଏହି ମିଶ୍ରଣ ପର୍ବରେ আকুল জেনা অনিরুদ্ধ বিষয় গণেশ জেলা ডাক প্রধান কপিল রাউত যুধিষ্ঠির জেনা বুধিরাম নায়ক কার্তিক নায়ক সূর্যপরের জগন্নাথ বরাড়মনাথ প্রধান বিপ্র নারায়ণ রক ন ভজ মনায়ক নিরবু নায়ক গোপী নায়ক ভগবান সাই দিবাকর সাহু দেবহরি সাহু ধীরেন্দ্র সাহু প্রমুখ বিজেপি আস যোগ স্বাধীন স্বাধীনভাবে পঞ্চায়েত তিরিশর ঊর্ধ্ব কর্মী আজ আনুষ্ঠানিক ভাবে বিজেপি যোগ দিয়ে অনিতম অতিথি ভাবে যোগদান ব্লক অধ্যক্ষ শ্রী নায়ক বিজেডি ଏକ ବୃହତ୍ ଦଳ ହୋଇଥିବା ବେଳେ ନବୀନଙ୍କ ସ୍ୱଚ୍ଛ ଶାସନ ଏବଂ ଜନହିତକର ଯୋଜନା ପାଇଁ ବିଭିନ୍ନ ଦଳର ନେତାମାନେ ଆସି ସାମିଲ ହେଉଛନ୍ତି ବୋଲି ପ୍ରକାଶ କରିବା ସହ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ କର୍ମୀଙ୍କୁ ପରାମର୍ଶ ଦେଇଥିଲେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବର ପ୍ରଭାବ ଅନ୍ୟ ପଞ୍ଚାୟତଗୁଡ଼ିକ ଉପରେ ପଡ଼ିବ ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ